ରଜ ହେବାକୁ ଯାଇ ବୈତରଣୀ ନଦୀରେ ଭାସିଗଲେ ଷାଠିଏ ବର୍ଷର ବୃଦ୍ଧ। ଖୋଜାଖୋଜି ପରେ ବି ବୃଦ୍ଧ ଜଣଙ୍କର ପତ୍ତା ମିଳିନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ମୁଆ ଗାଁର ଘନଶ୍ୟାମ ଦାସ ନାମକ ବୃଦ୍ଧ ଆଜି ଦିନ 11ଟା ସମୟରେ ଗାଁ ପାଖ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ନଦୀରେ ଅଧିକ ବନ୍ୟା ପାଣି ଥିବାରୁ ବୃଦ୍ଧ ଜଣକ ନଦୀରେ ଭାସି ଯାଇଥିଲେ। କିଛି ମହିଳା ଭାସି ଯାଉଥିବାର ଦେଖି ଡାକ ପକାଇଥିଲେ। ବହୁ ଖୋଜାଖୋଜି ପରେ ବି ମିଳିନାହିଁ ଏହି ବୃଦ୍ଧ ଜଣଙ୍କର ପତ୍ତା। ଖବର ପାଇ ଚାନ୍ଦବାଲି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।